ନା ମୁଁ ନା ତତେ ଗୋଟେ ଭୂତ କଥା କହୁଛି ଶୁଣୁ ଶୁଣିବୁ ନା ତାର ଚଗୁଲ ବାପା ଆଉ ମୁଁ ଆମେ କ'ଣ କନୁ ପାଣି ମଡ଼ିବାକୁ ଯାଇଥିନୁ ଲଣ୍ଠନ ନେଇକି ପାଣି ମଡ଼ିବାକୁ ଗନୁ ସେତେବେଳେ ଟର୍ଚ୍ଚ ଥାଏ ଟର୍ଚ୍ଚ ବି ଥାଏ ଆମେ ଲଣ୍ଠନଟା ନେଇ ଯାଇଥାଉ ସେଠି ଛୋଟ ଘର ଗୋଟେ ଥାଏ ବିଲ ମଝିରେ ରହିବା ପାଇଁ ଆଉ ତାପରେ ଆମେ ସେଠି ତାର ପାଣି ମଡ଼ିଆ ଯେତେବେଳେ ଚାଲୁ କନୁ ତାର କ'ଣ ହେଲା ଗୋଟେ ଭୂତ ଆଇଲା ଭୂତ ଗୋଟେ ବଡ଼ ଲାଇଟ୍ ଜଳେଇକି ତାର ଆଇଲା ଆସିଲା ପରେ ତାର ଆସିଲା ଆମ ଲଣ୍ଠନ ଦେଖୁନୁ ଲାଇଟ୍ ଆମ ପାଖକୁ ତାର ଆସୁଛି ବୁଝିଲୁ ପାଖକୁ ଯେତେବେଳେ ଆସୁଛି ଆମେ ସବୁ ଡରିଗନୁ ଚଗୁଲା ବା କହିଲା ବେ ଧନ ବାବା ଭାଇ ଲାଇଟ୍ ଗୋଟେ ଆମ ଆଡ଼କୁ ଆଉଛି ମୁଁ କହିଲି ଲଣ୍ଠନଟା ଲିଭେଇଦେବା ଆମେ କ'ଣ କନୁ ଲଣ୍ଠନ ଯେଉଁଠି ଜଳୁଛି ସେଇଠି ଛାଡ଼ି ଦେଇକି ଟିକେ ଆଗକୁ ପଳେଇ ଯାଇନୁ ଭୂତ କ'ଣ ହେଲା ଆସିଲା